Focus on Nation. ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍‌କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଖବର ଉପରେ। ଉତ୍କଳ ଯୁବ ସମାଜ ପକ୍ଷରୁ ଶହେ ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କଳ ଜାଗୃତି ଯୁବ ସମାଜ ପକ୍ଷରୁ ଏକ କ୍ୟାଣ୍ଡେଲ ମାର୍ଚ୍ଚ ପୂର୍ବକ ଗତ ଗୁରୁବାର କାଶ୍ମୀର ପୁଲୱାମା ଆତଙ୍କବାଦୀ ବିସ୍ଫୋରଣରେ ଶହୀଦ ହୋଇଥିବା ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପ୍ରକାଶ ଅଗ୍ରୱାଲଙ୍କ ସଭାପତିରେ ଆୟୋଜିତ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଉତ୍କଳାର ଯୁବ ସମାଜଙ୍କ ସହ ସାଧାରଣ ଜନତା ଓ ଉତ୍କଳା ବିକାଶ ମଞ୍ଚ ମଧ୍ୟ ସାମିଲ ହୋଇ ଶହୀଦ ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଶୋଭାଯାତ୍ରା ଉତ୍କଳା ଦୁର୍ଗା ମଣ୍ଡପଠାରୁ ଆରମ୍ଭ ହୋଇ ଗ୍ରାମ୍ୟ ପରିଭ୍ରମଣ କରିଥିଲେ। କେସିଙ୍ଗାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ। Thanks for watching our channel. Just go to YouTube page and search as by Fon News and please subscribe our channel.